मधुमय माँ परम प्रभु श्री अरविंद माँ और प्रभु चरण कमल अनंत कोटि प्रणाम जनाई आरंभ करने को जाऊँ आज ऑनलाइन आस्पिरेशन पाठचक्र कार्यक्रम आज ऑनलाइन आस्पिरेशन पाठचक्र उपस्थित थिबा समस्त भाई बापा मान को वंदे मातरम आउ प्रणाम। आज कार्यक्रम आरंभ रे आम माँ को नीरव ध्यान करवा मंत्रमय सावित्री आवृत्ति सह आज मंत्रमय सावित्री पृष्ठ संख्या रही 15। आज मंत्रमय सावित्री को आवृत्ति करने को आम सफा डालीजोड़ा कटक रु आम छवि बापा को अनुरोध करुचु छवि बापा आप मंत्रमय सावित्री आवृत्ति करंतु साइलेंस सावित्री पेज 15 कैंटो 2 द इशू Her mind a sea of white sincerity, passionate in flow had not one turbid wave, as in a mystic and dynamic dance, a priestess of immaculate ecstasies, inspired and ruled from truth's revealing vault, moves in some prophet cavern of the gods, a heart of silence in the hands of joy, inhabited with rich creative beings, a body like a parable of dawn that seemed a niche for valid divinity, or golden temple door to things wherein immortal rhythms swayed in her time born steps, her look, her smile, how a celestial sense, even in air stop, and their intense delight, poured a supernal beauty on man's life. A white self-giving was her native act, a magnanimity as of or sky, enveloped with its greatness all that came, and gave a sense as of a greatened world. Her kindly care was a sweet trumpet song, her high passion a blue heaven's equipoise, as might a soul fly like a haunted bird, escaping with tired wings from a world of storms, and a quiet rest like a remembered breast in a heaven of safety and splendid soft repose. One could drink life back in storms of honey fire, recover the lost habit of happiness, feel her right nature's glorious ambience, and find joy in her warmth and colors rule, a deep of compassion, a host sanctuary, her inward help unmarried a gate in heaven, love in her was wider than the universe, the whole world could take refuse in her single heart, the great unsatisfied Godhead here could dwell, vacant of the dark self's imprisoned air, her mood could harbor his sublimer breath. Ma, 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 ma. धन्यवाद बापा एत बोलाई आमे मंत्रमय सावित्री सह आवृत्ति सह आम नीरवे ध्यान करुले माँ को आज पवित्र दिवस माँ को महाप्राण दिवस आज तात्पर्यपूर्ण दिवस आज पाठचक्र गोटे स्वतंत्रता रही आज दिवस आज कार्यक्रम आम गोटे मातृवंदना गान करने माँ को आम ज्योतिर्मय अपा बरपाली बरगड़ को अनुरोध करुचु अपा आप गोटे मातृवंदना माँ को प्रति निवेदन करंतु आनंद प्रेम
পারাবারা তুমি মো জীবন বেড়াবই, অনন্ত প্রেমার পারাবার তুমি মো জীবন বেড়াবই। বিপুল তরঙ্গ বারাবার জি, বিপুল তরঙ্গ বারাবার জি, যাই মতি ছুঁই ছুঁই, অনন্ত প্রেমর পারাবার তুমি মো জীবন বেড়াবই। প্রতিরেণু প্রতি অণু আজি মোর, তোমার পর সফল কেবি ভোর। প্রতিরেণু প্রতি অণু আজি মোর, তোমার পর সফল কেবি ভোর। তোমার সরগ সুনীল সপন, তোমার সরগ সুনীল সপন, সিক্ত সিক্ত ভুঁই, অনন্ত প্রেমর পারাবার তুমি মো জীবন বেড়াবই। মো জীবনে যেতে কলঙ্ক কলুষ, পুছি দি তুম সুনীল আশ্লেষ। মো জীবনে যেতে কলঙ্ক কলুষ, পুছি দি তুম সুনীল আশ্লেষ। অযাচিতে কৃপা দেইছ জানি, অযাচিতে কৃপা দেইছ জানি, কিছু তুমি মাগি নাই, অনন্ত প্রেমর পারাবার তুমি মো জীবন বেড়াবই। বিপুল তরঙ্গ বারাবার জি, বিপুল তরঙ্গ বারাবার জি, যাই মতি ছুঁই ছুঁই, অনন্ত প্রেমর পারাবার তুমি মো জীবন বেড়াবই। মো জীবন বেড়াবই। ধন্যবাদ অপা, বহু সুন্দর প্রার্থনাটি আপনার মাঙ্ক প্রতি নিবেদন করছেন, বহু সুন্দর। আজির দিবসর তাৎপর্যতা রয়েছে, আজির পাঠচক্র গোটে স্বতন্ত্রতা রয়েছে। মাঙ্কর আজ মহাপ্রাণ দিবস, মা প্রকৃতরে আমাকে ছাড়ি চালি যাই না, সে আম সমস্ত পাখে রহবাই, সে ফিজিক্যাল বডি সিনা সে ছাড়ছেন, কিন্তু আম পাখে পাখে রয়েছেন, প্রতি অণু পরমাণুরে রয়েছেন। যেতবে যে যেতবে মাঙ্কু ডাকিছি, মাঙ্কর স্বরূপকে বিষয় পাইছি, মাঙ্কর শক্তি পাইছি, আজি কার্যক্রমরে আমি মাঙ্কর সেই পবিত্র দিবসকে আমি পালন করুছে আসপিরেশন পাঠ চক্রেরি। আজি আমার বি মধ্য গোটে প্রভুঙ্কর গোটে দিব্য গ্রন্থ বি আলোচনা হউছি আজি দিনরে, মঙ্গলবার দিন, প্রতি মঙ্গলবার দিন আমি মানব যোগ চক্র হিউম্যান সাইকেলকে আমি পঠন করুছে বুঝুছে, তাপরে আলোচনা রয়েছে। আজি রয়েছে, আজির কার্যক্রম রয়েছে চ্যাপ্টার পনেরো, চ্যাপ্টার অধ্যায় পনেরো রয়েছে আজি রয়েছে। আজির টপিক রয়েছে সুপ্রা রেশনাল গুড, বুদ্ধির অতীত মঙ্গল, বুদ্ধির অতীত মঙ্গল সুপ্রা রেশনাল গুড। ইয়াপরে আলোচনা রাখবে আমার ধারাক ভাইক ভাবার্থ, এই গ্রন্থটি আলোচনা করছেন আমার পন্ডিচেরি শ্রী অরবিন্দ আশ্রমর প্রকাশ ভাই। আজ প্রকাশ ভাইকে অনুরোধ করিবা যে আজ তাঙ্কর যে টপিক রয়েছে, টপিকটি আলোচনা করিবা পূর্বরু আজ দিনর
तात्पर्य उपरे मांगर महाप्राण दिवस उपरे मांग विषय रे से किछि समय कही कार्यक्रम को आगे नेबे तांकर जो रही आलोचना विषय से आगे नेबे भाई प्रकाश भाई पांडिचेरी श्री अरविंद आश्रम भाई परम प्रभु श्री अरविंद दिव्यजनी मां उपस्थित थिबा समस्त भाई भणी मानंकु नमस्कार एवं शुभेच्छा वंदे मातरम। आज दिन की एक तात्पर्यपूर्ण दिवस माँ महाप्रयाण दिवस कहवा मु भावी भूल हम ये दिवस टी को एक सेलुलर ट्रांसफॉर्मेशन डे भाव अभिहित करवा आवश्यक भावुचे कहीं माँ जो ऐतिहासिक कार्य करष मानक कार्य जो महान कार्य जो कथा सुरबंद चाहते मनीष शरीर ता संगठित होष मानक रूपातर से कार्य को माँ आगे नहीं मात्र कोष मानक ग्रहणशीलतार अभाव माँ बाध्य निज शरीर को अपसारण करने जिते बड़े ट्रांसफॉर्मेशन चली था माँ शरीर में गोटे समय कोष मैंने कौन से उत्तर दे बहुत टेन्स रही बड़े किसी असुविधा हुए से समय शिविरबिंद आँची जाती तेणु माँ जिते बड़े ये टेन्स भितर अच्छा शिविरबिंद आस्थित हेले माँ को कहले ये ट्रांसफॉर्मेशन तुम शरीर चली प्रकृत इट विल टेक 300 इयर्स माँ जो धारा रे गोटी को परे गोटी कोष को आनी ताको रूपांतर करूथले जदि से धारा रे रूपांतर कार्य चले ताहले 300 वर्ष जन को बंचिबा को हबो वैज्ञानिक मानक मतरे 37.2 आम बॉडी रही तेरे ये जो सेल गुड़िक रही तेरे आपको कहा जीवो ये हाराहारी संख्या कौन सी व्यक्ति बेसि मोटा अच्छे कि पतला अच्छे कि डंगा अच्छे तेणु हाराहारी भाव कह जाए 37.2 यार मानने यार अन्न हिसाब कले 10^12 to 10^16 ये भाव से रही प्रतिदिन 1.2 kg सेल्स मृत्युवरण हो प्रतिदिन 100 billion इम्यून सेल्स क्रिएट हो तो यही धारा जदि मनीषर सृष्टि चली शरीर क्रिया चली अनुसार जदि गोटी को परे गोटे सेल्स को ट्रांसफर्म करा जाए तो निश्चित भाव बहु वर्ष समय लगे तुम्हें शिविरबिंद कहते भविष्य जो मनीष मान आसवे से बयस अधिक वृद्धि पाव किसी वर्ष पर लोक मान हाराहारी बयस 150 हो पुणी 100 वर्ष पर लोक मान 200 हो पुणी आउ कत 100 वर्ष पर लोक मान 300 हो भीतर से रूपांतर संघटित हो ये हूँ गोटे कारण आउ गोटे कारण हूँ जे जो आश्रम जो लोक मान सब थे माँ शरीर कौन सब घटू से विषय आद कि जान न तेणु से खाली अपेक्षा करते माँ के देह छवि ये गोटे भेरी मान अर्ड आटीच्यू माँ ये कथा सत्यप्रेम को कहले जो अनेक लोक ये कथा भावुंट जे मुत चली तो ये जो रंग भाइब्रेसन से जाकि ट्रांसफॉर्मेशन जो कार्य चली बाधा दौर से गोटे नेगेटिव सेन्स क्रिएट करुच्छे
ତେଣୁ ଏଇ ଦୁଇଟା କାର୍ଯ୍ୟ ଯୋଗୁଁ ମା କହିଲେ ସତ୍ୟନଙ୍କୁ ଯେ ଏଇ କାର୍ଯ୍ୟଟି ସେମାନଙ୍କ ଯୋଉ ଆଟିଚ୍ୟୁଡ୍ ଏକଦମ ମୋର କାର୍ଯ୍ୟରେ ବାଧା ସୃଷ୍ଟି କରିଛି। ତେଣୁ ଏଇ କାର୍ଯ୍ୟ ଯୋଗୁଁ ଏଇ ନେଗେଟିଭ କାର୍ଯ୍ୟ ଯୋଗୁଁ ମାଙ୍କୁ ଦେହତ୍ୟାଗ କରିବାକୁ ପଡ଼ିଲା। କିନ୍ତୁ ମା ପ୍ରକୃତରେ ଦେହତ୍ୟାଗ କରିନାହାନ୍ତି କହିବାକୁ ହେବ। କାହିଁକି ନା ଆପଣମାନେ ଯୋଉମାନେ ମାଙ୍କ ଫଟୋ ସମ୍ମୁଖରେ ଫୁଲ ଦେଉଛନ୍ତି, ଧୂପ ଦେଉଛନ୍ତି, ମେଡିଟେସନ କରୁଛନ୍ତି, ମାଙ୍କର ପାଠ୍ୟକ୍ରମରେ ବସୁଛନ୍ତି, ମାଙ୍କ ସହିତ ଯୋଉ କଣ୍ଟାକ୍ଟ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର କିଛି ନା କିଛି ଅନୁଭୂତି ହେଇଥିବ ଯେ ଆପଣ ସ୍ୱପ୍ନରେ ଦେଖିଥିବେ କିମ୍ବା ଧ୍ୟାନରେ ତାଙ୍କୁ ଦେଖିଥିବେ କିମ୍ବା କେହି ସ୍ଥୂଳ ଭାବରେ ତାଙ୍କୁ ଦେଖିଥିବେ। ତେଣୁ କେମିତି ଆମେ କହିପାରିବା ଯେ ମା ଦେହତ୍ୟାଗ କରିଛନ୍ତି ବୋଲି। ତେଣୁ ଆଜିର ଦିନଟିକୁ ନିଶ୍ଚିତ ଭାବରେ କହିବା ଦ ବିଗିନିଂ ଅଫ୍ ଦ ଟ୍ରାନ୍ସଫର୍ମେସନ୍ ଅଫ୍ ଦ ସେଲ୍ ସେଲୁଲାର ଟ୍ରାନ୍ସଫର୍ମେସନ୍ର ଆରମ୍ଭ ଆରମ୍ଭ ହେଇଥିଲା। ତେଣୁ ମାଙ୍କୁ ଆମେ କୃତଜ୍ଞତା ଜଣେଇବା ମାଙ୍କର। ତେଣୁ ମାଙ୍କର ଶରୀର ଯୋଉ ତ୍ୟାଗ ଏହାକୁ ରୂପାନ୍ତରର ଆରମ୍ଭ ଆରମ୍ଭ ବୋଲି କୁହାଯିବା ଆବଶ୍ୟକ। ସେ ଯେ ଶରୀର ତ୍ୟାଗ କରିଛନ୍ତି ଆମେ ଏହି କଥାକୁ ଆଦୌ ବିଶ୍ୱାସ କରିବା ନାହିଁ, କାରଣ ସେ ଆମ ସହିତ ସବୁବେଳେ ରହିଛନ୍ତି। ତେଣୁ ଆଜିର ଏହି ଦିନଟିରେ ମାଙ୍କ ନିକଟରେ ଆମର ହୃଦୟର ସମସ୍ତ କୃତଜ୍ଞତା ଜଣାଇବା ଏବଂ ସମଗ୍ର ପୃଥିବୀ ତରଫରୁ ମାଙ୍କୁ କୃତଜ୍ଞତାର ପୁଷ୍ପ ଅର୍ପଣ କରିବା। ଆଜିର ଯେଉଁ ବିଷୟ ରହିଛି ବୁଦ୍ଧିର ଅତୀତ ମଙ୍ଗଳ, ଶ୍ରୀଅରବିନ୍ଦ କହୁଛନ୍ତି ଯେ ଆମେ ପୂର୍ବରୁ ବୁଦ୍ଧିର ଅତୀତ ସୌନ୍ଦର୍ଯ୍ୟ, ବୁଦ୍ଧିର ଅତୀତ ଧର୍ମ ଆଲୋଚନା କରିସାରିଛୁ, ଏବେ ବୁଦ୍ଧିର ଅତୀତ ମଙ୍ଗଳ ଅର୍ଥାତ୍ ଦ ସୁପ୍ରାରାସନାଲ ଗୁଡ୍। ଜଣେ ଶିଷ୍ୟ ଶ୍ରୀଅରବିନ୍ଦକୁ ପଚାରିଥିଲେ ଯେ ସତ୍ୟମ ଶିବମ ସୁନ୍ଦରମ ଯୋଉ ଆର ଅର୍ଥ କ'ଣ। ଶ୍ରୀଅରବିନ୍ଦ କହିଥିଲେ ସତ୍ୟ ଅର୍ଥ ଟ୍ରୁଥ, ଶିବମ ଅର୍ଥ ଗୁଡ୍, ସୌନ୍ଦର୍ଯ୍ୟ ଅର୍ଥ ବିୟୁଟି। ସେଇଠି ସେ କହିଥିଲେ ଯେ ଗୁଡ୍ ଯେ ଯେଉଁ ଶବ୍ଦଟି ରହିଛି ତାହା ଆସିଥିଲା ନୈତିକତାରେ। ଶିବମ, ଶିବମ ଅର୍ଥ ମଙ୍ଗଳମୟ, ଶିବମ ଅର୍ଥ ତପସ୍ୟା, ଶିବମ ଅର୍ଥ ସେଇ ଅତିଭୌତିକ ସ୍ତରର ନୈତିକତା। ତେବେ ଏଇ ଯେଉଁ ବିଷୟ ଆମେ ଆଲୋଚନା କରିବାକୁ ଯାଉଛୁ ଏ ବିଷୟଟି ସେ ଅତି ବୌଦ୍ଧିକ ନୈତିକତା ଉପରେ ଏଠି ଆଲୋକପାତ କରିଛନ୍ତି ଶ୍ରୀଅରବିନ୍ଦ। ତେବେ ଆମେ ପୂର୍ବରୁ ଯୋଉ କହିଛେ ନୀତିଗତ ବୌଦ୍ଧିକତା ଯୋଉ ପଢ଼ିଛେ ତା ଭିତରେ କ'ଣ ରହିଛି, ତା ଭିତରେ ରହିଛି ଇଚ୍ଛା ଶକ୍ତି, ଚରିତ୍ର, କଠୋରତା, ଶୃଙ୍ଖଳା, ଆଦର୍ଶ, ନୀତିବାଦିତା, ଆତ୍ମସଂଯମ, ଆତ୍ମପ୍ରଭୁତ୍ୱ, କର୍ତ୍ତବ୍ୟ ପରାୟଣତା, ସମାନୁବର୍ତ୍ତିତା ଏବଂ ଏକ ବଦ୍ଧମୂଳ ଧାରଣା ଯାହା ତା ମସ୍ତିଷ୍କରେ ରହିଛି ତାକୁ ସେ ଅନୁସରଣ କରିଥାଏ। ତ ଶ୍ରୀଅରବିନ୍ଦ କହୁଛନ୍ତି ଏଇ ଯେଉଁ ନୈତିକତାର କଥା ଆମେ କହୁଛେ ଏହା ହେଉଛି ଏକ ତପସ୍ୟାର କଥା, କାରଣ ଏଇ ଯେଉଁ ଗୁଣ ଗୁଡ଼ିକ ରହିଲା ଏଇ ଗୁଣ ଗୁଡ଼ିକ ଜଣେ ମଣିଷକୁ ତାର ସାଧନାରେ ଅଗ୍ରଗତି କରିବା ପାଇଁ ଏକ ଶକ୍ତି ଯୋଗିବ। ତେଣୁ ଏହା ହେଉଛି ଶିବ, ଏହା ହେଉଛି ମଙ୍ଗଳ, ଏହା ହେଉଛି ତପସ୍ୟା। ତେଣୁ ଶ୍ରୀଅରବିନ୍ଦ ଏହି ଚାପ୍ଟର ପ୍ରଥମ ଲାଇନ୍ କହୁଛନ୍ତି ୱି ବିଗିନ୍ ଟୁ ସି ଥ୍ରୁ ଦ ପ୍ରିନ୍ସିପଲ୍ ଆଣ୍ଡ ଲ ଅଫ୍ ଆୱାର ରିଲିଜିଅନ୍ ରିଲିଜିୟସ୍ ବିଙ୍ଗ୍ ଥ୍ରୁ ଦ ପ୍ରିନ୍ସିପଲ୍ ଆଣ୍ଡ ଲ ଅଫ୍ ଆୱାର ଏଥେଟିକ୍ ବିଙ୍ଗ୍ ଦ ୟୁନିଭର୍ସାଲିଟି ଅଫ୍ ଏ ପ୍ରିନ୍ସିପଲ୍ ଆଣ୍ଡ ଲ ହୁଇଚ୍ ଇଜ୍ ଦ୍ୟାଟ୍ ଅଫ୍ ଅଲ୍ ବିଙ୍ଗ୍ ଆଣ୍ଡ ହୁଇଚ୍ ୱି ମଷ୍ଟ ଦେୟାର ଫୋର୍ ହୋଲ୍ଡ ଷ୍ଟେଡିଲି ଇନ୍ ଭ୍ୟୁ ଇନ୍ ରିଗାର୍ଡ ଟୁ ଅଲ୍ ହ୍ୟୁମାନ୍ ଆକ୍ଟିଭିଟିଜ୍। ଗୋଟିଏ ଲାଇନ୍, ଗୋଟିଏ ପାରାଗ୍ରାଫ। ଆମ ଧର୍ମଗତ ତତ୍ତ୍ୱ ଏବଂ ନିୟମଟିର ମଧ୍ୟ ଦେଇ ତଥା ଆମ ସୌନ୍ଦର୍ଯ୍ୟ ବୋଧଗତ
ଶତାବ୍ଦୀର ତତ୍ତ୍ୱ ଏବଂ ନିୟମଟିର ମଧ୍ୟ ଦେଇ ଆମେ କ୍ରମଶଃ ଏକ ବିଶ୍ୱଗତ ତତ୍ତ୍ୱ ଏବଂ ନିୟମର ଆବିଷ୍କାର କରିବାକୁ ଆରମ୍ଭ କରୁଛୁ, ଯାହାକି ସକଳ ସତ୍ତାର ତତ୍ତ୍ୱ ଓ ନିୟମ ରୂପେ ପ୍ରତିଷ୍ଠିତ ହୋଇ ରହିଛି। ତେଣୁ ଯାହାକୁ କି ମନୁଷ୍ୟର ଯାବତୀୟ କ୍ରିୟାକଳାପର କ୍ଷେତ୍ରରେ ମଧ୍ୟ ଆମେ ଅବିଚଳିତ ଭାବରେ ଆମର ଦୃଷ୍ଟି ସମ୍ମୁଖରେ ଧରି ରଖିବା ଲାଗି ସମର୍ଥ ହେବା। ଏମିତି ସବୁ କହୁଛନ୍ତି ଯେ ଯେଉଁ ତତ୍ତ୍ୱ ଆଉ ନିୟମଟି ରହିଛି ସୌନ୍ଦର୍ଯ୍ୟ ଭିତରେ, ଯେଉଁ ତତ୍ତ୍ୱ ଆଉ ନିୟମଟି ରହିଛି ଧର୍ମ ଭିତରେ, ତାହା ସେଇ ତତ୍ତ୍ୱ ଆଉ ନିୟମକୁ ଅନୁସରଣ କରିକି ଆମେ ଯାଇକି ସେ ବିଶ୍ୱଗତ ତତ୍ତ୍ୱ ଆଉ ନିୟମକୁ ଆବିଷ୍କାର କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ସେଇ ବିଶ୍ୱଗତ ତତ୍ତ୍ୱ ଆଉ ନିୟମ ସେ କୋଉଠି ପ୍ରତିଷ୍ଠା ହେଇଛି ଆମର ଏଇ ଭୂମିରେ ଅବୌଦ୍ଧିକ ସ୍ତରରେ ତାହା କ୍ରିୟା କରୁଛି। ତେଣୁ ଆମେ ସେଇଠୁ ସେଇ ଉଚ୍ଚତର ସ୍ତର ଆଡ଼କୁ ଅଗ୍ରଗତି କରିବା ପାଇଁ ଚେଷ୍ଟା କରୁ। ଶ୍ରୀମନ୍ତ କହୁଛନ୍ତି ଯେ ତାପରେ ବେଦ ଉପନିଷ୍ଠ ଯୁଗରୁ ମୁନି ଋଷିଗଣ ଏହି ସତ୍ୟର ତତ୍ତ୍ୱ ଓ ନିୟମକୁ ଆମକୁ କହିଯାଇଛନ୍ତି। କେବଳ ସେଇ ପରମେଶ୍ୱରଙ୍କର ଅନ୍ୱେଷଣ ବ୍ୟତୀତ ଆମର ଆଉ କିଛି ପନ୍ଥା ନାହିଁ। ବେଦ ଉପନିଷେଦ କେବଳ ଗୋଟିଏ କଥା ରହିଥିଲା, ସେମାନେ ଭଗବାନଙ୍କୁ ଆବିଷ୍କାର କଲେ, ତାଙ୍କ ଭିତରେ ଆଉ କିଛି ହିଁ ନଥିଲା। ସେଇ ଯୁଗରେ ଜଣେ ତପସ୍ୱୀ ଥିଲେ, ତାଙ୍କ ନାଁ ହେଉଛି ଉପମନ୍ୟୁ। ଉପମନ୍ୟୁ 14-15 ବର୍ଷ ବୟସରେ ବ୍ରହ୍ମଙ୍କୁ ଉପଲବ୍ଧି କରିଥିଲେ। ସେ ସମୟରେ ଏଭଳି ଲୋକମାନେ ତପସ୍ୟାରତ ଥିଲେ ଯେ ଛୋଟ ବାଳକମାନେ ମଧ୍ୟ ସେଇ ବ୍ରହ୍ମଙ୍କୁ ଉପଲବ୍ଧି କରିବା ରାସ୍ତାରେ ଯାଉଥିଲେ। ଯେତେବେଳେ ସେ ବ୍ରହ୍ମଙ୍କୁ ଉପଲବ୍ଧି କଲେ, ସେତେବେଳେ ତାଙ୍କ ପାଖରେ କିଛି ଅଭାବ ନଥିଲା, କିଛି ଡେଫିସିଏନ୍ସି କିଛି ନଥିଲା ଯେ କ'ଣ ସେ ଭଗବାନଙ୍କୁ ଚାହିଁବେ। ତେଣୁ ସେ ଚାହିଁଲେ ଯେ ମହାଦେବ ଶିବଙ୍କ ଠାରୁ ଦିନେ କ୍ଷୀର ପିଇବେ। ତେଣୁ ସେ କ'ଣ କଲେ, ଗୋଟେ ମାଟିରେ ଶିବଲିଙ୍ଗ ତିଆରି କରି ତାଙ୍କ ଆଗରେ ଫୁଲ ରୂପ ପୁଷ୍ପ ଅର୍ପଣ କରି ଧ୍ୟାନମଗ୍ନ ରହିଲେ ଏବଂ ପୂଜା ଅର୍ଚ୍ଚନା କଲେ। ତାଙ୍କର ପୂଜାରେ ସନ୍ତୁଷ୍ଟ ହେଇ ଦେବ ମହାଦେବ ଆସି ପହଞ୍ଚିଲେ, ତାଙ୍କର ବାହନ ନନ୍ଦିଲେ। ତାପରେ ସେ ଭାବିଲେ ଯେ ଏତିକି ପରୀକ୍ଷା କରିବା କେମିତି କ'ଣ, ତେଣୁ ସେ ପୁଣି ଫେରିଗଲେ କୈଳାସକୁ ଏବଂ ନନ୍ଦିକୁ କହିଲେ ଯେ ତମେ ତାକୁ ପରୀକ୍ଷା କର। ନନ୍ଦି ପରୀକ୍ଷା କଲେ, କହିଲେ ବାଳକ ଏଠି କ'ଣ କରୁଛି? ସେ କହିଲେ ମୁଁ ଦିନେ କ୍ଷୀର ପିଇବା ପାଇଁକି ଏଠି ଶିବଙ୍କୁ ପୂଜା କରୁଛି। ନା ତୁ ଗୋଟେ କଥା କର, ମୁଁ ହଉଛି ଇନ୍ଦ୍ରଙ୍କର ବାହନ କରାବତ, ତୁ ମୋର ସ୍ୱାମୀ ଇନ୍ଦ୍ରଙ୍କୁ ପୂଜା କର। ସେ କହିଲେ ଯେ ନା ନା, ମୁଁ ମୋ ରାସ୍ତାରୁ କେହି ମୋତେ ହଟେଇ ପାରିବେନି। ଏବେ ଯୁକ୍ତି ତର୍କ ହେବା ପରେ ନନ୍ଦି କ'ଣ କହିଲେ, କହିଲେ ମୁଁ ଆକୁ ଏବେ ଆକ୍ରମଣ କରିବି। ତାକୁ କହିଲେ ମୁଁ ତତେ ଆକ୍ରମଣ କରିବି, ନହେଲେ ଆପଣ ଯାହା କରୁଛ କର, କିନ୍ତୁ ମୋ ତପସ୍ୟାରୁ ମୋତେ କେହି ହଟେଇ ପାରିବେ ନାହିଁ। ତେଣୁ ଉପମନ୍ୟୁ କ'ଣ କଲେ, ସେ ଧ୍ୟାନ ସ୍ଥିତି କରିଲେ। ତେଣୁ ତାଙ୍କ ଭିତରୁ ଯେ ବ୍ରହ୍ମତେଜ ନିର୍ଗତ ହେଲା, ସେ ବ୍ରହ୍ମତେଜ ନନ୍ଦୀଙ୍କ ଆଡ଼କୁ ଅଗ୍ରସର ହେଲେ। ତେଣୁ ଶିବ କଥା ଜାଣିପାରି ସେ ଆସି ପହଞ୍ଚିଲେ ଏବଂ ସେ ଇନ୍ଦ୍ରଙ୍କ ରୂପ ଧାରଣ କରି ଆସି ପହଞ୍ଚିଲେ ଏବଂ ସେଇ ଯେଉଁ ତେଜକୁ ସେ ନିଜ ଶରୀରକୁ ନେଲେ। ତାକୁ କହିଲେ ବାଳକ, ମୁଁ ହଉଛି ଇନ୍ଦ୍ର, ତୁ ମୋତେ ପୂଜା କର। ଆଉ ଦେଖ, ସେ ପାର୍ବତୀ ମଧ୍ୟ ଆସିଥିଲେ, ସେ ମଧ୍ୟ ଇନ୍ଦ୍ରଙ୍କ ସ୍ତ୍ରୀ ସଚିବ ଅବତାର ହେଇକି ଆସିଥିଲେ। ତେଣୁ ଉଭୟ ଯେତେବେଳେ ତାଙ୍କୁ ଯେତେ ତାର ତପସ୍ୟାରେ ନିର୍ବୃତ ହେବା ପାଇଁ ଯେତେ ପ୍ରକାର ବୁଝିଲେ ସେ ମନା କଲେ। ତ ନା, ମୁଁ କେବଳ ଚାହେଁ, ମୋ ପାଖରେ ଆଉ କିଛି ଆବଶ୍ୟକ ହେଇ ନାହିଁ, ମୁଁ ବ୍ରହ୍ମଙ୍କୁ ଉପଲବ୍ଧି କରିସାରିଛି, ତେଣୁ ମୁଁ କେବଳ ଶିବଙ୍କ ଠାରୁ ବିନାଇ କ୍ଷୀର ପିଏ। ତାର ଏତେ ଯେଉଁ ଦୃଢ଼ ଇଚ୍ଛା, ସେ ଦୃଢ଼ ଇଚ୍ଛା ଆଗରେ ଶିବ ରାସ୍ତା ହେଲେ ଏବଂ ନିଜ ରୂପ ତାଙ୍କୁ ଦେଖିଲେ, ତାଙ୍କୁ କ୍ଷୀର ବିନାଇ ପିଇବାକୁ ଦେଲେ ଏବଂ କହିଲେ, ଗଣେଶ ଏବଂ ଶିବଙ୍କ ପରେ ତୁମେ ମୋର ସନ୍ତାନ। ସେ ଉପମନ୍ୟୁଙ୍କର ପୁତ୍ର ଥିଲେ ଉଦାଳ ଏବଂ ଉଦାଳଙ୍କ ପୁତ୍ର ଥିଲେ ସତ୍ୟକେତୁ। ସତ୍ୟକେତୁ ସେଇ ବାଲ୍ୟ ବୟସରୁ ସେ ଚାଲିଯାଇଥିଲେ ଆଶ୍ରମକୁ ବିଦ୍ୟା ଅଧ୍ୟୟନ କରିବା ପାଇଁ। ତାଙ୍କର ଗୁରୁ ଥିଲେ ପିପଲାଦ। ତେବେ 25 ବର୍ଷ ପରେ ସେ ଯେତେବେଳେ ଫେରିଲେ ଘରକୁ, ପିତା ଉଦାଳକୁ ପଚାରୁଛନ୍ତି ଯେ ତୁମେ କି ବିଦ୍ୟା ସବୁ ଶିଖିକି ଆସିଛ? ନା, ପୃଥିବୀର ସମସ୍ତ ବିଦ୍ୟା ମୁଁ ଶିଖିକି ଆସିଛି, ସମସ୍ତ
पुस्तक मुझे अध्ययन करेद उपनिषद सूक्ष्म विद्या भौतिक विद्या ब्रह्म विद्या सब कुछ मुझे शिखिकी आस मत कह तुम शिखी जे को कथा को जान ले क्या जान ले आम सब कुछ जान पार सी कह आम तो ये आम विद्यालय ना ठीक अच्छे तुम कह तुम पूर्ण ज्ञान आरण करके आसीच ताले मत कह ये बरफ जो अच्छी बरफल भितर गचटी अच्छी हाँ अवश्य गचटी अच्छी मुझे देखी पार ना मुझे देखी पार नहीं तुम कमी तो कौच जो तुम पूर्ण ज्ञान आरण कर तापर से गोटे ग्लास पानी आने से किसी लुण पकईदे घाटीदे या भितर से लुण टी अच्छी ना हाँ लुण अच्छी तुम्हें देखी पाच ना मुझे देखी पार नहीं तुम कमी कही पाच जो तुम सब ज्ञान विद्या पूर्ण ही ना से कौन कर पी गुरु पाक फेरी जाइए पिता जहाँ कही विषय से तेरे जो पहुंचे गुरु पाखे गुरु सेवा करते वर्ष पर ब्रह्म उपलब्धि कर फेरी आसाग तुम पचार कह क्या जान ले तुम समस्त जानपर सब ज्ञान को जानपर से ब्रह्म को जान ले तेरे कौन वेद जुग रु मनुष्यगण यही शक्तिर तत्व और नियम को आम को कही जाती केवल से ही परमेश्वर अन्वेषण व्यतीत आमर आज पंथा ना आम अंतरात्मा को आविष्कार करने संगे संगे आम चेतनार उधर रही परम आड़ धावमान है गुप्त और प्रच्छन्न हो रही से सत्वस्तु अन्वेषण करवा आविष्कार आविष्कार करने व्यतीत मनुष्य जीवन रोसी श्रेष्ठ कार्य ना तापर से कहते धर्म मध्यम सौंदर्य मध्यम मनुष्य ये परमेश्वर परम प्रभु को खोजी चली खोजा जन्म जन्म धरी मनुष्य भितर लग रही बार बार जन्म ग्रहण कर बार बार मृत्यु ग्रहण कर पुनरपि जनन पुनरपि मरण पुनरपि जननी जठरे शयन ये जो कथा कह भाव मनुष्य जन्म जन्म धरी जन्म मृत्युर चक्र बुलूर से कहते जे पर्यंत मनुष्य से परम को तार चेतनार सर्वोच्च स्तर उपलब्धि नक से पर्यंत तार यह यात्रा चली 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 श्रीविंद कहते हैं यहाँ पर बुद्धि की भूमिका रही आम बुद्धि जिते विरोधपूर्ण मन हो सी आम भितर जातकीय संस्कार आने को चेष्टा करम भितर रही अंधविश्वास कुसंस्कार को दूर करजात प्रवृत्ति और सौंदर्य आदि प्राणी और इंद्रिय गुण बता गुड़ को नियंत्रण करने को चेष्टा कर सौंदर्य क्षेत्र में धर्म क्षेत्र से कौन करमर एक परामर्शदाता है रही आमर एक शिक्षक रही आमर एक समालोचक रही आमर एक शुभेच्छु तेज श्रीबंद कहते खाली से रही ना से कौन कर आत्मा रही रही मंत्री रूपे से कार्य रही से कार्य कौन ना मनुष्य को तार चेतनार युद्ध स्तर नहीं पहुंच श्रीबंद कहते जो युद्ध चेतन जो परिपूर्ण सर्वोच्च तत्व रही आम जी केवल से युद्धतर भूमि को गमन करने युद्धतर भूमि को चेष्टा करवा से जो शक्ति को अवतरण कर भूमि को कमी हाँ यौधिक स्तर जीवन आमरी सांसारिक जीवन आमरी पृथ्वीर जीवन कहते सावित्री ऑल हियर शैल बी वन डे हर स्वीटनेस होम से परमा दिव्य जननी जो परमा शक्ति से अतिमान स्तर ऊर्ध से रही आनंद रूप से सौंदर्य रूप से मंगल रूप से दिने ये पृथ्वी को अवतरण करते मनीष
ନିଜର ସାର୍ଥକର ଜୀବନକୁ ପରିତ୍ୟାଗ କରି କେବଳ ଭଗବତ ଅଭିମୁଖୀ ଜୀବନଯାପନ କରିବାକୁ ଆରମ୍ଭ କରି ସେତେବେଳେ ମନୁଷ୍ୟର ଜୀବନ ସେହି ଉଚ୍ଚତର ସତ୍ୟର ଏକ ସୂକ୍ଷ୍ମ ବା ଛୋଟ ଅଂଶ ହୋଇପାରେ, ଯାହାଫଳରେ ଆମ ଜୀବନର ସକଳ ସମସ୍ୟାର ସମାଧାନ ହୋଇପାରିବ। ଆମ ଭିତରେ ଯେଉଁ ବିକୃତି ଓ ବିସଙ୍ଗତି ରହିଛି ସେଗୁଡ଼ିକର ସଂଶୋଧନ ହୋଇପାରିବ। ସହଜାତ ପ୍ରବୃତ୍ତିର ଭୂମିଟିରେ ବି ଏକ ସମନ୍ୱୟ ଆସିଯିବ। ମନୁଷ୍ୟ ଜୀବନରେ ଗୋଟିଏ ସମନ୍ୱୟ ଓ ସମତା ପ୍ରତିଷ୍ଠିତ ହୋଇଯିବ। ତାପରେ ଶ୍ରୀମନ୍ତ କହୁଛନ୍ତି ଯେ ଆମର ଅବବୈଧିକ ସ୍ତରରୁ ଧର୍ମ ହେଉ ବା ସୌନ୍ଦର୍ଯ୍ୟ ହେଉ, ତାରି ମାଧ୍ୟମରେ ମଣିଷ ଅନ୍ଧ ଭାବରେ ବାରି ବୁଲେଇ ଭଗବାନଙ୍କୁ ଖୋଜି ଚାଲିଛି। ଆମେ ଆଗରୁ ଆଲୋଚନା କରିଛି ଯେ ଧର୍ମ ରାସ୍ତାରେ ଯାଇକି ମଣିଷ କଣ କଣ ସବୁ କରିଥାଏ, ଯେତେ ପ୍ରକାର ପୂଜା ଅର୍ଚ୍ଚନା ବାର ମାସରେ ତେର ପର୍ବ କରି ଚାଲିଛି, କିନ୍ତୁ ପ୍ରଥମ ଭାବରେ ତା ପହଞ୍ଚି କାର୍ଯ୍ୟ ମଧ୍ୟରେ ଲୁଚି ରହିଛି କଣ, ଭଗବାନଙ୍କୁ ପୂଜାପୂଜି କରିବାକୁ କିନ୍ତୁ ସେ କଣ କରୁଛି ନା ସେ ଦେବତା ମାନଙ୍କ ପୂଜା କରୁଛି, ମୋର ଝିଅର ବାହାଘର ହେଇଯାଉ, ମୋର ପୁଅର ଚାକିରି ହେଇଯାଉ, ମୋ ସ୍ୱାମୀର ରୋଗ ଭଲ ହେଇଯାଉ, ଆମର ଅମକ ଜାଗାରେ ଗୋଟେ ଜମି ଅଛି ତାକୁ କିଣିବା ପାଇଁ ପଇସା ଯୋଗାଡ଼ ହେଇଯାଉ, ଏଇ କଥା ସେ ଯୋଉ ୱାର୍ଲଡ ଜିନିଷ ଗୁଡା ସେ ମାଗୁଛି। କିନ୍ତୁ ସେ କହୁଛନ୍ତି ତଥାପି ଏହା ପଛପଟରେ ସେ ମଙ୍ଗଳ ତ ବିଦ୍ୟମାନ, ଯୋଉ ମଙ୍ଗଳ ତାଙ୍କୁ ନେଇଯିବାକୁ ଚାହେଁ, ମଙ୍ଗଳ ମାନେ ସେ ଯୋଉ ନୀତିଗତ ସଂସ୍ଥାଟି ରହିଛି ତାକୁ ସେ ଉଦ୍ଦେଶ୍ୟକୁ ନେଇଯିବାକୁ ଚାହୁଁଛି। ଅବଭୌତିକ ତରକୁ ପୁଣି ଖସି ଆସୁଛି, ପୁଣି ଅତିଭୌତିକ ତର ସୀମା ପର୍ଯ୍ୟନ୍ତ ଚାଲିଯାଉଛି, ଅଥବା ଅତିଭୌତିକ ସ୍ତରରୁ ଆଲୋକ ଓ ସାମର୍ଥ୍ୟ ଆଣି ମନୁଷ୍ୟ ଜୀବନରେ ଗୋଟିଏ ସମ୍ଭାବନା ସୃଷ୍ଟି କରୁଛି। ଯେଉଁଥିରେ କଣ କରୁଛି ନା ମନୁଷ୍ୟକୁ ଏଇଭଳି ଭାବରେ ତାକୁ ଘୁରି ଘୁରି ନେଉଛି ଏବଂ ଅବଭୌତିକ ସ୍ତରରୁ ପୁଣି ଚାଲିଯାଉଛି କେତେବେଳେ ଅତିଭୌତିକ ସ୍ତର। ତାପରେ ସେ କହୁଛନ୍ତି ଧର୍ମ ଓ ସୌନ୍ଦର୍ଯ୍ୟ ଭିତରେ ରହିଥିବା ଯାବତୀୟ ଅରଣ୍ୟ ଭିତରୁ ଆମେ ଯେତେବେଳେ ନିଜକୁ ମୁକ୍ତ କରିଲୁ, ଆମ ଜୀବନ ନାମକ ଯେଉଁ ଜେଲ୍ଟି ତିଆରି ହୋଇଥିଲା ତାହା କବଳରୁ ନିଷ୍କୃତି ପାଇଯାଉ, ସେତେବେଳେ ଆମେ ବନ୍ଧନମୁକ୍ତ ହୋଇଯାଉ, ପରମେଶ୍ୱରଙ୍କର ସୌନ୍ଦର୍ଯ୍ୟ ଓ ଆନନ୍ଦ ରୂପ ସେ ଅନନ୍ତ ସାମ୍ରାଜ୍ୟଟି ମଧ୍ୟରେ ପ୍ରବେଶ କରିଯାଉ। ତାପରେ ସେ କହୁଛନ୍ତି ଯେ ଆମର ଆତ୍ମପରିଚୟର ଚାବିକାଠିକି ଆମ ନିଜ ହାତରେ ଚାଲିଯାଏ, ସେ ଯେ ଚାବିକାଠି ଆତ୍ମପରିଚୟର ଯେଉଁ ଚାବିକାଠିଟି ହେଉଛି ଚୈତ୍ର ସେପାଣି ଆମ ହାତକୁ ଚାଲିଯାଏ, ସେତେବେଳେ କଣ ହୁଏ ଶ୍ରୀମନ୍ତ କହୁଛନ୍ତି ଯେ ଏଇ ଚାବିକାଠି ଚାଲି ଆସି ସେତେବେଳେ ଯାଇକି ମଣିଷ ବୁଝେ ଯେ ଧର୍ମ ଓ ସୌନ୍ଦର୍ଯ୍ୟ କେତେ ବିପୁଳ ମୂଲ୍ୟ ବହନ କରି ପ୍ରଥମରୁ ଧର୍ମକୁ ଆଉ ସୌନ୍ଦର୍ଯ୍ୟକୁ ବହୁତ ସମାଲୋଚନା କରୁଥିଲା ମଣିଷ ଯେ ଏହାଦ୍ୱାରା କିଛି ସମ୍ଭବ ହେଇପାରିବ ନାହିଁ, କିନ୍ତୁ ସେସବୁ ବିଶ୍ୱାସ କରିଛି ଯେ ଏ ଧର୍ମ ଆଉ ସୌନ୍ଦର୍ଯ୍ୟ ମାଧ୍ୟମରେ ସେ ପରମପ୍ରଭୁଙ୍କୁ ଉନ୍ନତି କରିପାରିବ। ଆମର ଦୈନନ୍ଦିନ ଜୀବନ ଓ ସାମାଜିକ ଜୀବନ ଆମର ସମୁଦାୟ ବ୍ୟବହାରିକ ଜୀବନରେ ଆମେ ଭଗବାନଙ୍କୁ ଆଦୌ ଗୁରୁତ୍ୱ ଦେଉ, ଆମେ ଗୁରୁତ୍ୱ ଦେଉଛୁ ଆମ ପରିବାରକୁ, ଟଙ୍କା ପଇସାକୁ, ଆମ ଷ୍ଟାଟସକୁ, ଆଉ ଆମର ଅହଙ୍କାରକୁ, ଆମର ଗର୍ବକୁ। ଶ୍ରୀବୃନ୍ଦ କହୁଛନ୍ତି ଯେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଏବଂ ସାମୂହିକ ଜୀବନରେ ଭଗବାନଙ୍କର ଅଭିବୃଦ୍ଧି ସକାଶେ ଆମର ପ୍ରଚେଷ୍ଟା ଜାରି ନ ରହିଛି ଏବଂ ତାଙ୍କୁ ଖୋଜି ପାଇବାର ରାସ୍ତାଟିକୁ ଆବିଷ୍କାର ନ କରିଛୁ, ସେ ରାସ୍ତାରେ ଚାଲିବା ନ ଶିଖିଛୁ, ସେ ପର୍ଯ୍ୟନ୍ତ ଆମେ ଆମର ଦୈନନ୍ଦିନ ଜୀବନ ଓ ସାମାଜିକ ଜୀବନର ଯଥାର୍ଥ ତାତ୍ପର୍ଯ୍ୟଟିକୁ କଦାପି ଆବିଷ୍କାର କରିପାରିବା ନାହିଁ। ଯେ କାହିଁକି ମଣିଷ ଏଇ ସମାଜରେ ଜନ୍ମଗ୍ରହଣ କଲା, କାହିଁକି ପରିବାର ଜନ୍ମଗ୍ରହଣ କଲା, ତାର ତାତ୍ପର୍ଯ୍ୟଟିକୁ ଆଉ ଜଣେ ବୁଝିପାରିବ ନାହିଁ। ଏଇ ଜୀବନ ଭଗବାନଙ୍କୁ ଆବିଷ୍କାର କରିବା ପାଇଁ ଏକ ଅପର୍ଯ୍ୟାପ୍ତ ଓ ଅନେକ ଦିଗ ଅବସର। ସେ କହୁଛନ୍ତି ଯେ ଅଲ୍ ଲାଇଫ୍ ଇଜ୍ ଓନ୍ଲି ଏ ଲାଭିସ୍ ଆଣ୍ଡ ମାନିଫୋଲ୍ଡ ଅପରଚୁନିଟି ଗିଭିଂ ଅସ୍ ଟୁ ଡିସ୍କଭର ରିଏଲାଇଜ୍ ଏକ୍ସପ୍ରେସ୍ ଦ ଡିଭାଇନ୍। ଆମକୁ ଏ ଯେଉଁ ଜୀବନଟି ଦିଆହେଇଛି ଏଠି ପ୍ରଚୁର ବହୁବିଧ ସୁଯୋଗ ଆମକୁ ଦିଆଯାଇଛି, ଏତେ ବଡ଼ ସୁଯୋଗ ଦିଆଯାଇଛି, ଏତେ ଲମ୍ବା ଜୀବନ ଆମକୁ ଦିଆଯାଇଛି
कौन करने दी जाइए डिस्कभर आविष्कार करने रियलाइज करने उपलब्धि करने अभिव्यक्त करने कहते नैतिकतार जो श्रृंखला कर्तव्यपरायणता नियम निष्ठता रही मनुष्य मंगल पर कर्तव्य वसुदेव कुटुंबकम जो कथा कहुई से कहते मनुष्य आदर्श भाव ग्रहण कर नैतिकतार आदर्श पुरुष कहते ये मनुष नैतिकतार जाने गुड़े भूल कर कौन भूल कर पकाच अनेक भूल कर जानते कह स्वामी जब मरी जाए से विधवा हुए सी नैतिकता कौन करे जे जेपर्त गोटे वर्ष पूर्ण नई तुम्हें ठाकुर घर को जापर ना तुम्हें पूजार्चना करना तुम्हें मंदिर को जापर ना ये प्रकार नैतिकता रही भूल भटका रही सब कलुषता एत सब अंधविश्वास एत सब कुसंस्कार सत्वे मनीष भितर से मंगल टीपर से कहते जो कठोरता रही नैतिकतार जमी स्वधर्मे निधन क्षय परम भयावह जो कथा गीतार श्रीकृष्ण कही अर्जुन को श्रीमंत ये टपिक आलोचना करे जो कथा कहला सुधर्म कथा कह सुधर्म कथार पश्चात कौन रही श्रीकृष्ण बाध्य कर सुधर्म टी परिचालित रखा तेरे श्रीमंत ये कहते सुधर्म पक्ष जो मंगलमय लिखिक रही था जो अज्ञानता कुसंस्कार अराजकता विरुद्ध जो युद्ध जो धर्म युद्ध रही था ये कथा से कहते रही कौन ना शिव मंगलमय समस्त मंगल से ईसा कर नैतिकता टी रही श्रीमंद श्रीकृष्ण जो नैतिकता टी शिखे अर्जुन को यह नैतिकता निश्चय सुधर्म निधन से परधर्म भयावह तेरे शिवबिंद कहते नैतिकता मध्यम अनुशीलन और अनुधावन करवा हूँ नैतिकतार स्वभावगत धर्म द लफ नेचर अफ द एथिकल बींग इज परस्यूट अफ गुड से कहते नैतिक सत्ताटी प्रकृति तार गुण हूँ से मंगल अनुधावन कर इट कैन नेवर बी द परस्यूट अफ यूटिलिटी से तार प्रयोजन स्वार्थ अनुधावन कर नैतिकता रही तपस्या रही शिव रही मंगल रही उच्च स्तर सुख होच स्तर सुख हो तार अनुधावन कर स्वार्थपरता नीतिगत सत्तार लक्षण नुहे नीतिगत सत्ता जो मंगल अनुधावन करे से सर्वोच्च मंगल कहले केवल सर्वोच्च आनंद को ही बुझाए नैतिकता भितर जो मंगल टी लुचिक रही प्रच्छन्न हो रही सी बंद कहते सीटा हूँ सर्वोच्च आनंद कारण से तपस्या मध्यम सी जा उच्च स्तर आनंद उपलब्धि कर सकते श्रीमंद कथा कहते कहते आ गए कथा तो किसी लोक था जो मान भगवान सहित संपर्क ही तार नीतिगत सत्ताटी निर्माण करते जो व्यक्ति की भगवान को निज भर उपलब्धि करने तपस्या कर तपस्या जो नैतिकता भगवान ही निर्धारण कर परम दिव्यतार जो चाप से लोक पड़े से लोक से चाप द्वारा कौन करे निज भर रही दिव्य नियम जो दादी कौन करने प्रयास करें से तार परिवार समाज गोष्ठी
କିମ୍ବା କୌଣସି ପ୍ରଭାବଶାଳୀ ଲୋକ କାହାରି କଥା ସେ ଶୁଣେନି, ଯେମିତି ବୁଦ୍ଧଦେବ। ବୁଦ୍ଧଦେବ କାହାରି କଥା ଶୁଣିଲେନି, ତାଙ୍କୁ ସେଇ କାର୍ଯ୍ୟରେ ନିବୃତ୍ତ କରିବା ପାଇଁ ବହୁତ ଚେଷ୍ଟା କରାଯାଇଥିଲା। ସନ୍ନ୍ୟାସୀମାନଙ୍କୁ ସେ ଦେଖିପାରିବ ନାହିଁ କେମିତି, ତାକୁ ଚେଷ୍ଟା କରାଯାଇଥିଲା। ମୃତ୍ୟୁବରଣ କରିଥିବା ସବୁକୁ ସେ କେମିତି ଦେଖିପାରିବ ନାହିଁ, ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ରୋଗ ବାର୍ଦ୍ଧକ୍ୟ ଭୋଗୁଥିବା ଲୋକମାନଙ୍କୁ ସେ ଯେମିତି ଦେଖି ନପାରିବ, ତେଣୁ ଏଇ ସବୁ ପ୍ରକାର ଚେଷ୍ଟା କଲେ ସୁଦ୍ଧା ଯାହା ଭିତରେ ଭଗବାନଙ୍କୁ ଖୋଜିବାର ଇଚ୍ଛାଟିଏ ଜାଗ୍ରତ ହେଇଛି ବା ନିଜର ଆତ୍ମାକୁ ଆବିଷ୍କାର କରିବାର ଇଚ୍ଛାଟିଏ ଉତ୍ଥିତ ହେଇଛି, ତାକୁ କେହି ରୋକିପାରିବେ ନାହିଁ। ଭଗବାନ ହିଁ ତାର ସବୁକିଛି, ବାହ୍ୟ ପ୍ରଭାବ ଦ୍ୱାରା ସେ ପ୍ରଭାବିତ ହୁଏ ନାହିଁ, ସେ ତା ଅନ୍ତର୍ସତ୍ତାର ନିର୍ଦ୍ଦେଶରେ ଚାଲିଥାଏ। ସେହି ବ୍ୟକ୍ତି ଯାହାକୁ ଲୋକମାନେ କହନ୍ତି ଯେ ବାପା ମାଆଙ୍କୁ ଛାଡ଼ି ଇଏ ଚାଲିଗଲା, ଆର କ'ଣ କିଛି କର୍ତ୍ତବ୍ୟ ନାହିଁ, ପରିବାରକୁ ଛାଡ଼ି ଚାଲିଗଲା, ଆର କ'ଣ କିଛି କର୍ତ୍ତବ୍ୟ ନାହିଁ, ସେହି ଲୋକ ଯେତେବେଳେ ସାଧାରଣ ସିଦ୍ଧିଲାଭ କରିକି ଫେରି ଆସି ସମାଜ ମଧ୍ୟକୁ, ସେ ଲୋକମାନେ ତାର ଶିଷ୍ୟତ୍ୱ ଗ୍ରହଣ କରନ୍ତି, ତାକୁ ଗୋଟେ ଆଶ୍ରମ ତିଆରି କରି ତାକୁ ସେଠି ଅବସ୍ଥାନ କରାନ୍ତି, ତାର ପୂଜା ଅର୍ଚ୍ଚନା କରନ୍ତି। ତେଣୁ ଏଇ ଯେଉଁ ନୈତିକତାର କୌଣସି ମୂଲ୍ୟ ନାହିଁ। ଜଣେ ଶିଷ୍ୟ ମାଆଙ୍କୁ ପଚାରିଲେ ଯେ ଲୋକମାନେ କହୁଛନ୍ତି ଯେ ଆମେ ଯେଉଁମାନେ ଆଶ୍ରମକୁ ଚାଲିଆସିଲୁ, ବାପା ମାଆଙ୍କ ପ୍ରତି ଆମର କ'ଣ କିଛି କର୍ତ୍ତବ୍ୟ ନାହିଁ, ମା ଏଇ ପ୍ରଶ୍ନର ଉତ୍ତର ଦେଲେ, ଯେତେବେଳେ ମଣିଷ ଏକ ଉଚ୍ଚତର ସତ୍ୟ ପାଇଁ ତା ଯାତ୍ରାଟି ଆରମ୍ଭ କରିଛି, ଯେତେବେଳେ ସେ ଭଗବାନଙ୍କୁ ଆବିଷ୍କାର କରିବା ପାଇଁ ତା ଯାତ୍ରାଟି ଆରମ୍ଭ କରିଛି, ସେ ଆଗରେ ଏ ନୈତିକତାର କୌଣସି ମୂଲ୍ୟ ନାହିଁ। ତେଣୁ ସେମାନେ କ'ଣ କହିବେ ସେ କଥାରେ କିଛି ମୂଲ୍ୟ ନାହିଁ। ଯେତେବେଳେ ତମେ ସକ୍ସେସ ହେଇକି ପୁଣି ଫେରିବ ସମାଜ, ସେଇ ଲୋକମାନେ ଯେଉଁମାନେ କହୁଥିଲେ ଯେ ନିନ୍ଦା କରୁଥିଲେ, ଗାଳି ଦେଉଥିଲେ, ସେମାନଙ୍କୁ ପୂଜା କରିବେ। ତେଣୁ ସୁନ୍ଦର ଆପ୍ରେ ମୁଁ କହୁଛନ୍ତି ଯେ ଅତି ପ୍ରାଚୀନ କାଳର ଗୋଟିଏ କଥା ଚଳି ଆସୁଛି ଯେ ଯଥାର୍ଥ ନୀତି ଓ ଆଦର୍ଶ ଆଚରଣର ନିୟମଗୁଡ଼ିକ ହେଉଛି କେବଳ ଦେବଲୋକରେ ନିୟମ, ତାକୁ ଦେବଲୋକ ଆସିଛି ନା। ଯୋଉ ନୈତିକତା ଭିତରେ ରହିଛି ଶୃଙ୍ଖଳା, ଯୋଉ ନୈତିକତା ଭିତରେ ରହିଛି ସମାନୁବର୍ତ୍ତିକା, ଯୋଉ ନୈତିକତା ଭିତରେ ରହିଛି ଆତ୍ମସଂଯମ, ଯୋଉ ନୈତିକତା ଭିତରେ ରହିଛି ଆତ୍ମପ୍ରବୃତ୍ତ, ଇଚ୍ଛାଶକ୍ତି, ଚରିତ୍ର ଏବଂ କଠୋର ନିୟମ, ସେଇ ସବୁ ଗୁଣଗୁଡ଼ିକ ହେଉଛି ତପସ୍ୟାର ଗୁଣ, ତାହା ହେଉଛି ଦେବଲୋକର ଗୁଣ। କାହିଁକି ଦେବଲୋକର ଗୁଣ ନା, ସେଇ ନିୟମକୁ ନିଜ ଭିତରେ ଜଣେ ଗଠିତ କଲା ପରେ ସେ ଭଗବାନଙ୍କ ନିକଟରେ ଯାଇ ଉପକୃତ ହୁଏ ବା ତାର ଆତ୍ମାର ଦର୍ଶନ ପାଏ ବା ଚୈତ୍ୟସତାଙ୍କର ଜାଗରଣ ଘଟେ। ତେଣୁ ସେଇ ସକାଶେ ଶ୍ରୀମନ୍ଦିର କହୁଛନ୍ତି ଏହା ହେଉଛି ଦେବଲୋକର ନିୟମ। କିନ୍ତୁ ଆମର ସମାଜରେ ଥିବା ବିଧିବଦ୍ଧ ଲୋକମାନେ ଏହି କଥାକୁ ପସନ୍ଦ କରନ୍ତି ନାହିଁ, ଲୋକ ଖସି ଉଡ଼ି ଦିଅନ୍ତି। ଶ୍ରୀମନ୍ଦିର କହୁଛନ୍ତି ଯଦିଓ ଏସବୁ ଅବବୌଦ୍ଧିକ ସ୍ତରରେ ସୃଷ୍ଟି, ତଥାପି ସକଳ ବସ୍ତୁରେ ଅବସ୍ଥିତ ସେ ମଙ୍ଗଳଟି ଲୁକାୟିତ ହୋଇ ରହିଛି ତା ଭିତରେ। ଯଦିଓ ଏଇ ଯେଉଁ ତପସ୍ୟାର କଥା ଆମେ କହିଲେ, ଏଇ ଯେଉଁ ମଙ୍ଗଳର କଥା କହିଲେ, ଆମେ ଯେଉଁ ନୀତିଗତ ଆଦର୍ଶର କଥା କହିଲେ, ତାର ଭିତରେ ସେ ମଙ୍ଗଳଟି ଲୁକାୟିତ ହୋଇ ରହିଛି। ମଙ୍ଗଳ ଅର୍ଥ ସେ ଯେଉଁ ନୀତିଗତ ଉଚ୍ଚସ୍ତରର ଯେଉଁ ଅତି ବୌଦ୍ଧିକ ସ୍ତରର ନୈତିକତା, ସେ କଥା ସେ କହୁଛନ୍ତି ସେ ଲୁକାୟିତ ହୋଇକି ରହିଛି ଏବଂ ଦିନେ ସେ ମନୁଷ୍ୟକୁ ତାର ଲକ୍ଷ୍ୟ ନେଇ ପହଞ୍ଚେଇଦେବ। ତେଣୁ ଆଉ ଗୋଟେ କଥା କହୁଛନ୍ତି, ଯିଏ ନୀତିର ପଦ୍ଧତିକୁ ଚାଲି ପାର ହୋଇ ନ ଆସିଛି, ସେ କେବେ ପରିପୂର୍ଣ୍ଣତାର ସ୍ତରରେ ଆସି ପହଞ୍ଚି ପାରିବ ନାହିଁ। କ୍ୟାନ୍ ନଟ୍ ବି ରିଚ୍ ବାଇ ଏନି ହୁ ହାଭ୍ ନଟ୍ ଟର୍ନ ଦ ଲଙ୍ଗ୍ ଏଥିକାଲ ରୋଡ଼। ଯଦି ସେଇ ନୈତିକତାର ରାସ୍ତାରେ ସେ କୁଦି କୁଦି ନ ଯାଇଛି, ଟର୍ନ ମାନେ ସେ କହୁଛନ୍ତି କୁଦି କୁଦି ନ ଯାଇଛି, କୁଦି କୁଦି ନ ଯାଇଛି ଅର୍ଥ ଯେତେ ପ୍ରକାର ନିର୍ଯାତନା, ଯନ୍ତ୍ରଣା, କଷ୍ଟ ସହିଛି, କର୍ଦ୍ଦନାକ୍ତ ରାସ୍ତାରେ ସେ ଚାଲିଛି, କେତେବେଳେ ଖାଇବାକୁ ପାଇନି, କେତେବେଳେ ଖାଇବାକୁ ପାଇଛି, ଯାହା ଆପଣ ବୁଦ୍ଧଦେବଙ୍କ ଜୀବନରେ ଦେଖିଛନ୍ତି, ସେଥିପାଇଁ ସେମାନେ କହୁଛନ୍ତି କ୍ୟାନ୍ ନଟ୍ ବି ରିଚ୍ ବାଇ ଏନି ହୁ ହାଭ୍ ନଟ୍ ଟର୍ନ ଦ ଲଙ୍ଗ୍ ଏଥିକାଲ ରୋଡ଼। ଯଦି ସେ ରାସ୍ତାରେ ସେ କୁଦି କୁଦି ନ ଯାଇଛି,
ତାହେଲେ ସେ ପରିପୂର୍ଣ୍ଣ ରାସ୍ତାରେ ପହଞ୍ଚି ପାରିବ ନା, ବା ତା ଭିତରେ ସେ ପରିପୂର୍ଣ୍ଣତା ଆସିବ ନା। ତାପରେ ସେ କହୁଛନ୍ତି ଯେ ଆମ ଭିତରେ ଯେଉଁ ଅବଭୌତିକ ସ୍ତରଟି ରହିଛି, ଯେଉଁ ଇନ୍ଫ୍ରାରାସନାଲ ପ୍ଲେନ୍ ରହିଛି, ସାଧାରଣତଃ ଏହା ସହଜାତ ପ୍ରବୃତ୍ତି ଓ ଆବେଗ ଦ୍ୱାରା ପରିଚାଳିତ। ସମାଜରେ ଦେଖିବେ ଯେ ଗୋଟିଏ ନିୟମକୁ ନିଷ୍ଠାର ସହ ଲୋକମାନେ ମାନୁଛନ୍ତି, ଯେତେ କଷ୍ଟ ହେଲେ ଯାହା ବି ହେଲେ ତାକୁ ଦୁଃଖ ଗ୍ରହଣ କରିକି ସେ କଥାଟିକୁ ସେ ପାଳନ କରୁଛନ୍ତି। ଆତ୍ମତ୍ୟାଗ, ଭଲ ପାଇବା, ନିଜ ଇଚ୍ଛାରେ ଆଉ କାହାର ଅନୁଭୂତ ହୋଇ ରହିବା, ଅନ୍ୟମାନଙ୍କ ସହ ଏକତ୍ର ସମ୍ମିଳିତ ହୋଇ ରହିବା, ଏ ହେଉଛି ଆମର ଏକ ସାମାଜିକ ନିୟମ, ଏକ ସହଜାତ ପ୍ରବୃତ୍ତି। ପୁଣି କୌଣସି ନିୟମ କାହିଁକି ହୋଇଛି କିମ୍ବା କେଉଁଠାରୁ ଆସିଛି ସେ ବିଷୟରେ କୌଣସି ଅନୁସନ୍ଧାନ ନ କରି ଆଗ ସେ ନିୟମଟିକୁ ମାନିଯିବେ, କୌଣସି ଯୁକ୍ତି ସେ ବିଷୟରେ ନ କରିବେ। ସେ ଭାବେ ଯେ ସେ ନିୟମଟି ତାର ପୂର୍ବପୁରୁଷ ବହୁତ ଜ୍ଞାନୀ ଲୋକମାନେ ତାକୁ ସୃଷ୍ଟି କରିଛନ୍ତି, ନିୟମଟି କିଏ ସୃଷ୍ଟି କଲା ସେ ଜାଣେ ନାହିଁ, ମାତ୍ର ଏହା ରହିଛି, ରହିଥିବ, ଏହାକୁ କେହି ଲଙ୍ଘନ କରିପାରିବେ ନାହିଁ। ଯେମିତିକି ଜଣେ ଲୋକ ମରିଗଲେ, ମରିଗଲା ପରେ ବାର ଦିନ ପର୍ଯ୍ୟନ୍ତ ଆମେ ଯେଉଁ କ୍ରିୟାକର୍ମଟି କରିଥାଉ ସେଇ କଥାଟିକୁ ପ୍ରକୃତରେ କାହିଁ ଖ୍ରୀଷ୍ଟିଆନ ଲୋକମାନେ ତ କରନ୍ତିନି କି ମୁସଲିମ ଲୋକମାନେ ତ କରନ୍ତିନି, ହିନ୍ଦୁମାନେ କରନ୍ତି ଏକ। ତେଣୁ କେହି ପଚାରିଛି କି ଯେ ଏକ ତିଆରି କଲା କିଏ ନିୟମଟି, କାହିଁକି ନିୟମଟି ହେଲା, ଆମେ କ'ଣ ଆପଣ ମାନିବାକୁ ବାଧ୍ୟ? ସେମାନେ କହୁଛନ୍ତି ହଁ, ଯେଉଁ ନୈତିକତାଟି ଏଥିରେ ସୃଷ୍ଟି କରାଯାଇଛି, ଏକ କିଏ କଲା, କ'ଣ ପାଇଁ କଲା, କେଉଁ ସକାଶ କଲା, ଏ କଥା ପ୍ରଶ୍ନ କେହି କରିବେ ନାହିଁ ଏବଂ ବାଧ୍ୟ ହେଇକି ସେ ରାସ୍ତାରେ ହିଁ ଯିବେ। ସେମାନେ କହୁଛନ୍ତି ଯେ ଏହା ହେଉଛି ଅଲଙ୍ଘନୀୟ, ଆକୁ କେହି ଲଙ୍ଘନ କରିପାରିବେ ନାହିଁ। ଏଥିପାଇଁ ଆମର ବୁଦ୍ଧିଟି କ'ଣ ହୁଏ, ମୋର ଖୁସି ହେଇଛି, ଯାହା ହଉ ମୁଁ ମୋର ବୁଦ୍ଧିଟିକୁ ଏଇଠାରେ ସାବ୍ୟସ୍ତ କରିଛି, ଲୋକକୁ ମଣିଷକୁ ମୋର ବୁଦ୍ଧି ମାଧ୍ୟମରେ ବାନ୍ଧିକି ରଖିଛି। ତାପରେ ଶ୍ରୀମନ୍ଦ କହୁଛନ୍ତି ଯେ ଆମର ନୀତିଗତ ସତ୍ତା ଗୋଟେ ପରିପୂର୍ଣ୍ଣ ବିଶୁଦ୍ଧତାର ଅନ୍ୱେଷଣ କରେ, ଗୋଟିଏ ପରିପୂର୍ଣ୍ଣ ଯଥାର୍ଥତାର ଅନ୍ୱେଷଣ କରେ, ଗୋଟିଏ ପରିପୂର୍ଣ୍ଣ ସତ୍ୟ ଅନୁସରଣ କରେ, ଗୋଟିଏ ପରିପୂର୍ଣ୍ଣ ଶକ୍ତିର ଅନୁସରଣ କରେ, ଗୋଟିଏ ପରିପୂର୍ଣ୍ଣ ପ୍ରେମର ଅନୁସରଣ କରେ, ଗୋଟିଏ ପରିପୂର୍ଣ୍ଣ ଆତ୍ମୋତ୍ସର୍ଗର ଅନୁସରଣ କରେ। ଯେତେବେଳେ ତାହା ସେଗୁଡ଼ିକ ପରିପୂର୍ଣ୍ଣ ମାତ୍ରାରେ ତାକୁ ସେ ପ୍ରାପ୍ତ ହୁଏ, ସେତେବେଳେ ଯାଇ ସେ ବୁଝେ ଯେ ତା ଭିତରେ ଯେଉଁ ନୈତିକତାଟି ଗଢ଼ି ଉଠିଥିଲା, ଯେଉଁ ଅତି ବୈଧିକ ସ୍ତରରେ ଯେଉଁ ତାହା କେତେ ବିପୁଳ ମୂଲ୍ୟ ବହନ କରିଛି ତା ଭିତରେ। ପୁଣି କହୁଛନ୍ତି ନୀତିଗତ ସତ୍ତାଟି ଜାଣିପାରେ ଯେ ସେ ତା ଅଜାଣତରେ ଆମ ଭିତରେ ରହିଥିବା ସେହି ପରମ ଚିରନ୍ତନ ତତ୍ତ୍ୱଟିକୁ ଆବିଷ୍କାର କରିବାରେ ଏକ ଯନ୍ତ୍ର ରୂପେ କାର୍ଯ୍ୟ କରୁଛି, ତେଣୁ ସବୁକିଛି ପରିପୂର୍ଣ୍ଣ ମଙ୍ଗଳମୟ ଅବସ୍ଥାକୁ ଉନ୍ନୀତ ହେଉ ସେ ସର୍ବଦା କାମନା କରି ଚାଲିଛି। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ବିଶୁଦ୍ଧ ମଙ୍ଗଳଙ୍କ ସହିତ ଯୁକ୍ତ ହେଇଯାଆନ୍ତୁ, ଶତ୍ରୁ ମଧ୍ୟ ସେ ମଙ୍ଗଳ କାମନା କରେ। ଆମର ଆନ୍ତର ସତ୍ତାଟିକୁ ବିଶୁଦ୍ଧ ମଙ୍ଗଳ ସହିତ ସମ୍ବନ୍ଧଯୁକ୍ତ କରି ରଖିବା, ଯେପରିକି ତାର ଅନ୍ତଃପ୍ରେରଣା ଓ ସମ୍ବୋଧ ଦ୍ୱାରା ଚାଳିତ ହୋଇ ନିଜର ଯାବତୀୟ କାର୍ଯ୍ୟ କରିପାରିବ। ପୁଣି ଶ୍ରୀମନ୍ଦ କହୁଛନ୍ତି କୌଣସି କାର୍ଯ୍ୟରେ କେତେ ଭଲ ରହିଲା ବା ମନ୍ଦ ରହିଲା, ଜଗତରେ ଚଳଣୀରେ ମଣିଷ ଦୋଷମୁକ୍ତ ରହିଛି କି ନାହିଁ, ଏସବୁକୁ ନୈତିକତା କୁହାଯିବ ନାହିଁ। ଯାହା ଯାହା ଆମର ସବୁ ଚଳଣୀ ରହିଛି ସେ କଥାକୁ ନୈତିକତା କୁହାଯିବ ନାହିଁ ଶ୍ରୀମନ୍ଦ କହୁଛନ୍ତି। ନୈତିକତା ହେଉଛି ଦିବ୍ୟ ସ୍ୱଭାବ ମଧ୍ୟକୁ ବିକଶିତ ହୋଇପାରିବାର ଏକ ପ୍ରୟାସ। ଆମେ ଯେଉଁ ତପସ୍ୟାର କଥା କହୁଥିଲୁ, ଆମେ ଯେଉଁ ମଙ୍ଗଳ କଥା କହୁଥିଲି, ନୈତିକତା ମଧ୍ୟରେ ଅଚ୍ଛେଦ୍ୟ ରାସ୍ତା, ସେମାନେ କହୁଛନ୍ତି ନୈତିକତା ମଧ୍ୟରେ ସତ୍ୟ ଓ ଯଥାର୍ଥର ଯେଉଁ ଅଂଶ ରହିଥାଏ ତା ଭଗବତ ଜ୍ଞାନ ଓ ଭଗବତ ଇଚ୍ଛାର ନିୟମଟି ସହ ଏକତ୍ର ହେବାକୁ ଚାହୁଁଥାଏ।
नैतिकता मध्य जो संवेदनशीलता रही था जो बदान्यता रही था अनंत और भगवत प्रेम और विश्व महत्व आड़ अग्रसर होता नैतिकता मध्य जो कार्य और परिसर जो अंशटी थाए भगवत सामर्थ्य और भगवत शक्ति को नैतिक रूपायन रूपे निजक प्रकाश करने चेष्टा कर प्रकृत नैतिकता प्रकृत नैतिकता हूँ ठीक जहाँ आम को आम चैतन्यता को आविष्कार करने जो जो नीति नियम गुड़ रही सी गुड़िक हूँ प्रकृत नैतिकता आउ जहाँ रही जो नीति नियम ताकू नैतिकता कहब ना ताकि अवैतिक स्तर एक कुसंस्कार कहुपे तो अंधविश्वास कहुपे शिवरबिंद कहते जे रूपांतर पर मनुष्य आउ अवैतिक नाना आवेग और मस्तिष्क द्वारा अनुप्रेरित बुद्धि और इच्छा द्वारा परिचालित न हो निज मध्य भगवत ज्ञान और भगवत इच्छा द्वारा परिचालित जितने ता भर रूपातर क्रियाटी सार्थी जाए से तार अर्डनारी माइंड अर्डनारी भाइटल द्वारा परिचालित हुए ना से चैतस्त द्वारा परिचालित हुए श्रीमंद कहते आम जो पूर्व पढ़ी धर्म क्षेत्र में सौंदर्य क्षेत्र में जमी बुद्धि कौन करा ना से अतिभौतिक स्तर तोरण निकट नहीं मनुष्य को छाड़ा कही तोर शेष पर्दा टी हूँ मो नेतृत्व अपसारण करोरण मध्य प्रवेश कर चैतन्य हाथ में समर्पित होता इटे कम से कर बुद्धि से अति भौतिक स्तर नैतिकता टी नहीं से जार सामर्थ्य रही से तरण मध्य को नहीं जाता हाथ में ये अति भौतिक नैतिकता को समर्पण कर दे से खुशी मन में पुणी राज्य को फेरी आस कथा तेरे आज दिन तात्पर्य विषय आम जो आलोचना कले से संपर्क संतोष भाई कथा टी आगे ने कथा रखी समस्त को नमस्कार वंदे मातरम धन्यवाद धन्यवाद भाई मां उपस्थिति तो आज जाहिर है आज दिन जो तात्पर्य रही माँ माँ बहुत किसी कार्य करने पड़ा तेणुक से सूक्ष्म स्तर को आसपाई फिजिकाल बड़ी से छाड़क पड़ा तो समस्ते कहते हैं माँ महापरायण में माँ चली जाइए माँ मृत्यु कथा आम भावाटा भूल कारण से पखापाखी आम प्रति मोमेंट प्रति स्पर्श से सी अच्छा प्रति स्पंदन अच्छा आज पालन करार अर्थ माँ स्पंदन को माँ फोर्स को अधिक मात्रा आम ग्रहण करवा एवं आमर जो माँ जो कार्य रही से कार्य आम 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 जो कार्य जो आसीचे से कार्य आम द्वारा आवरान्वित हम माँ स्पर्श से आम जो रूपातरित हवा कार्य आम पाई रही आम जो रूपातर होगा मन प्राण शरीर भगवान हिजा भगवत प्राप्ति हिजा आज दिन तात्पर्य आम जो रही बोली गोटे आज गोटे सुंदर गोटे वंदनाटे रही आज पांडव भाई को अनुरोध करवा पांडव भाई आप कार्य आज दिन महत्व टी आप कविता मध्यम संगीत मध्यम आप शुणा किए कहे रे माँ जाई जार मोन बई शिवाजे जार मोन बई शिवाजे हृदय किए कहे रे
सन्धे भन कुसुमर चटा गन्धे मन्दमलयर मधुर छन्दे भन कुसुमर चटा गन्धे ताको मल केते जे दुख केते निर्यातना आम लागी दे अशेष वेदना निरवरे दिए सहन करिछि से कि छाड़ी जाई पारे से कि छाड़ी जाई पारे किए कहे रे ममतामयी से कल्याणमयी परमा प्रकृति अभयदायी ममतामयी से कल्याणमयी परमा प्रकृति अभयदायी अखंड ज्योति से लिभी बारे नुहे प्रलय झड़ झंझारे प्रलय झड़ झंझारे किए कहे रे मां जाई दूरे नूतन शरीर आसी बेसाजी मधु साहा नाई उठिब बाजी नूतन शरीर आसीब साजी मधु साहा नाई उठिब बाजी जय भगवते जय मीराम्बिके आस गाई बासरवे आस गाई बासरवे किए कहे रे मां जाई दूरे जाहार मोहन बैसी बाजे जाहार मोहन बैसी बाजे हृदय पूरे किए कहे रे ମା କେବେ ବି ଆମକୁ ଛାଡିକି ସେ ଚାଲି ଯାଇ ନାହାନ୍ତି ଭାଇଙ୍କର ସଙ୍ଗୀତକୁ ମାଙ୍କର ଯୋଉ କଥା ସେ କହୁଛନ୍ତି ମା ଆମ ପାଖେପାଖେ ଅଛନ୍ତି ଭୌତିକ ଶରୀର ନେଇ ବହୁତ କାର୍ଯ୍ୟ କରିବା ସମ୍ଭବ ହେଇପାରିବନି ଯଦି ସୂକ୍ଷ୍ମରେ ସତ୍ତାରେ ରହିବେ ସୂକ୍ଷ୍ମ ଶରୀର ରହିବେ ସବୁକୁ ସେ ସବୁଠିକି ଯାଇପାରିବେ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ ସେଥିପାଇଁ ମାଙ୍କୁ ଫିଜିକାଲ ବଡିକୁ ସେ ଛାଡିବାକୁ ପଡିଥିଲା ବୋଲି ମା ଅନେକ ସାଧକ ସାଧିକଙ୍କୁ କହିଛନ୍ତି ଭାଇଙ୍କର ସଙ୍ଗୀତର ବି ସେଇ କଥା ଜଣାପଡୁଛି ଠିକ ଅଛି ଆମେ ମାତ୍ର ମନ୍ତ୍ର ମ୍ୟୁଜିକ ସହିତ କାର୍ଯ୍ୟକ୍ରମକୁ ଆମେ ବିରତି ଘୋଷଣା କରିବା
जय जय मा जय मीरा मा जय जय मा कल्याणी जय जय मा जय मीरा मा जय जय मा कल्याणी। खड़े द्वार पर देव सृष्टि के जोड़े युगल है पानी। खड़े द्वार पर देव सृष्टि के जोड़े युगल है पानी। जय जय माँ जय जय माँ जय जय माँ जय मीरा माँ जय जय माँ कल्याणी। समस्त अपा भाई मान को वंदे मातरम प्रणाम। माँ प्रभु को प्रणाम जनाई भाई को धन्यवाद ज्ञापन करी आजर पवित्र दिवस रे समस्त हृदय रे विराजमान करथिबा मातृशक्ति को प्रणाम जनाई कार्यक्रम को एठी आमे विराम घोषणा करले कार्यक्रम ओवर।